ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଯଶୋଦା ମା ଦୁର୍ଗା ପାଇଁ ବହୁତ ବ୍ୟସ୍ତ ହେଉଛନ୍ତି କି ସେ ଅଗସ୍ତି ପରିବାରକୁ ଯାଇଛି ବୋଲି। ଆଉ ଠିକ୍ ସେତିକିବେଳେ ଦୁର୍ଗା ଆସିଯାଏ ଆଉ ଯଶୋଦା ମା ଦୁର୍ଗାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାନ୍ତି। ଯଶୋଦା ମା କହିବେ କି, ଦୁର୍ଗା, ଆରେ ମା ଦୁର୍ଗା, ନା ତୁ ମୋ କଲ୍ ରିସିଭ୍ କରୁଛୁ ନା କଲ୍ କରୁଛୁ, କ'ଣ ହୋଇଛି ତୋର? ହାଁ, ଏମିତି କହି ବହୁତ ବ୍ୟସ୍ତ ହୁଅନ୍ତି। ଆଉ ଯଶୋଦା ମା ପୁଣି କହିବେ କି, ଆସ, ତୁ ଆସିଲୁ, ଟିକେ ବସିଲୁ, ବସ। ତାପରେ କହିବେ କି, ତୁ ଅଗସ୍ତ୍ୟ ହାଉସ୍କୁ ଯାଇଥିଲୁ, ସେଠି କ'ଣ ହେଲା କ'ଣ ନାହିଁ, ମା ହିସାବରେ ଜାଣିବାର ମୋର ଦରକାର ଅଛି ନା ନାହିଁ? ତାପରେ ଚିକି କହିବ କି, ମମ୍, ତମର ସବୁ ଜାଣିବାର ଅଧିକାର ଅଛି ମମ୍, ହେଲେ କାଲି ଯାଇ ଯାହା ମୁଁ ସବୁ ଜାଣିଛି ସେସବୁ ମୋ ଆଖି ସାମ୍ନାରେ ଆସିଲା ପରେ ଯେମିତି ମୋ ପାଦ ତଳୁ ମାଟି ଖସିଯାଉଛି ମମ୍। ମୁଁ ଇଂଲିଶ ମିଡ଼ିୟମ୍ କେବେ ବି ଭୁଲ ନଥିଲି ମମ୍। ଯେଉଁ ଭୁଲ ପାଇଁ ମୁଁ ତାଙ୍କୁ ଦଣ୍ଡ ଦେଉଛି ସେ ଭୁଲ ସେ କେବେ ବି କରିନାହାନ୍ତି। ସେ ରୁହି ମୋ ଇଂଲିଶ ମିଡ଼ିୟମକୁ ମଜବୁର କରିଦେଇଥିଲା କି ମୋତେ ପାହାଡ଼ ତଳୁ ଠେଲି ଦେବାକୁ ମମ୍। ଯଶୋଦା ମା କହିବେ, ମାନେ କ'ଣ କହୁଛୁ ତୁ? ତାପରେ ପୁଣି କହିବେ କି, ଆରେ ତୁ ମୋତେ ଖୋଲିକି ତ କହ। ତାପରେ ଚିକି କହିବ କି, ମମ୍, ମୁଁ ତମ ଆଗରେ ସବୁ ଖୋଲି କହୁଛି କି କ'ଣ ରୁହି ମୋ ଇଂଲିଶ ମିଡ଼ିୟମକୁ କେମିତି ମଜବୁର କରିକି ଆଉ ମୋତେ ଏତେ ବଡ଼ ଧୋକା ଦେଇଛନ୍ତି ମମ୍। ମୁଁ ସବୁ ତମ ଆଗରେ କହୁଛି ଗୋଟି ଗୋଟିକିରି। ତାପରେ ରୁହି କହିବ କି, ତୁ ନିଜକୁ ନିଜ କ'ଣ ଭାବୁଛୁ? ହାଁ, କ'ଣ ଭାବୁଛୁ ନିଜକୁ ନିଜ, କ'ଣ ଭାବୁଛୁ? ତାପରେ ଚିକି କହିବ କି, ମୁଁ ଯାହା ହିଁ ମୁଁ ସେଇଆ ଭାବୁଛି, ବଟ୍ ତୁ ସେଇଆ ନୁହେଁ ଯାହା ତୁ ଭାବୁଛୁ। ହେଲା, ତୁ ଗୋଟେ ମାମୁଲି ମଣିଷ ଆଉ ତୁ ଯାହା କର୍ମ କରିଛୁ ନା ତାର ଫଳ ତୋତେ ଏଇଠି ହିଁ ଭୋଗିବାକୁ ପଡ଼ିବ। ନା ତୁ ଫାଙ୍କି ପାରିବୁ ନା ତୁ କୁଆଡ଼େ ଯାଇପାରିବୁ, ବୁଝିଲୁ? ତତେ ମୁଁ ପନିସମେଣ୍ଟ ଦେବାର କଥା ହିଁ ଦେବି। ତାପରେ ରୁହି କହିବେ କି, ଓକେ, ଏ ଗେମ୍ ତୁ ଷ୍ଟାର୍ଟ କରିଛୁ ନା, ବଟ୍ ଓଭର ମୁଁ କରିବି। ତାପରେ ଚିକି କହିବ କି, ପ୍ରତ୍ୟେକ ଆରମ୍ଭରେ ଶେଷ ଅଛି ଆଉ ପ୍ରତ୍ୟେକ ଶେଷ ନେଇ ଆସେ ଏକ ନୂଆ ରଙ୍ଗ, ଆଉ ସେଇ ଆରମ୍ଭରେ ମୋତେ ତୁ ତୋ ସାମ୍ନାରେ ଦେଖିବାକୁ ପାଇବୁ ରୁହି। ତାପରେ ରୁହି କହିବେ କି, ଆଉ ସେଇଠି ତତେ ମୁଁ ମାଟିରେ ମିଶାଇ ଦେବି, କାହିଁକି ନା ଏ ରୁହି ଜିତିବା ପାଇଁ ଜନ୍ମ ନେଇଛି, ହାରିବା ପାଇଁ ନୁହଁ, ଓକେ। ତାପରେ ଚିକି କହିବ କି, ସବୁ ପାପୀ ଆଉ ଅହଙ୍କାରୀ ମାନେ ଭାବି ନିଅନ୍ତି ଯେ ସେମାନେ ଅମର ଆଉ ଅଜେୟ, ଯେମିତି ତୁ ଭାବି ନେଇଛୁ। ରାବଣ ବି ଦିନେ ଏମିତି ଅହଙ୍କାରରେ ବୁଡ଼ି ଯାଇଥିଲା, ତାପରେ ବି ସେ ନିଜ ରାଜ୍ୟରେ ହାରିଗଲା। ଆଉ ଦୁର୍ଯ୍ୟୋଧନ ସେ ଭାବିଥିଲା ଦ୍ରୌପଦୀ ଜଣେ ସାଧାରଣ ଅବଳା ନାରୀ, ତା ଆଗରେ ତାର ଔକାତ କ'ଣ? କିନ୍ତୁ ସେ ଭାବିନଥିଲା ତାର ଏ ସାମାନ୍ୟ ଭୁଲ ପାଇଁ, ତାର ଭୁଲ ପାଇଁ କୌରବ ବଂଶ ଧ୍ୱଂସ ହୋଇଯିବ ବୋଲି। ଆଉ ସେଇ ମହାଭାରତରେ ସବୁ ଅହଙ୍କାରୀମାନଙ୍କର ନା ଗର୍ବ ଅହଙ୍କାର ସବୁ ଭାଙ୍ଗିଥିଲା, ବୁଝିଲୁ? ତାପରେ ରୁହି କହିବ କି, କିନ୍ତୁ ଆମ ଭିତରେ ଯେଉଁ ଲଢ଼େଇଟା ହେଉଛି ନା ସେ ମହାଭାରତ ନା ତୁ ସେ ମହାଭାରତର ଦ୍ରୌପଦୀ, ଏ କାହାଣୀ ହେଉଛି ମୋର ଆଉ ତୋର। ଯେଉଁଠି ତୁ ମୋ ରାମକୁ ଛଡ଼େଇ ନେଇଛୁ ଆଉ ମୁଁ ତାଙ୍କୁ ପାଇବା ପାଇଁ ସବୁ ସୀମା ଟପି ଯାଇପାରେ, ବୁଝିଲୁ? ଦରକାର ପଡ଼ିଲେ ମୁଁ ତାଙ୍କୁ ପାଇବା ପାଇଁ ହେଲେ କିଛି ବି କରିପାରେ, କିଛି ବି, ଜୀବନ ଦେଇପାରେ ବା ଜୀବନ ନେଇପାରେ। ତାପରେ ତୁ ଏଇଟା ଭଲ ଭାବରେ ମନେ ରଖିଥା। ତାପରେ ଚିକି ରୋହିର କଥା ଶୁଣି ବହୁତ ହସେ ଆଉ କହିବ କି ରୋହିକୁ, ତୁ ଯେଉଁ ଦିବା ସ୍ୱପ୍ନ ଦେଖୁଛୁ ନା ସେ ସ୍ୱପ୍ନ କେବଳ ତୋର ସ୍ୱପ୍ନରେ ହିଁ ରହିଯିବ ରୋହି, ସତ କେବେ ବି ହେବନି, ଏଇଟା ଭଲ ଭାବରେ ମନେ ରଖିଥା। ତାପରେ ରୋହି କହିବ କି, ଚିକିର କଥା ଶୁଣି ହସିବାକୁ ଲାଗେ ଆଉ ସିଏ ବି କହିବ କି, ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମୋ ଘରେ ଠିଆ ହୋଇକି ମୋତେ ଧମକ ଦେଉଛୁ ଆଉ ମୋ ସର୍ବନାଶ କରିବୁ ବୋଲିକା, ଓ କି ଚିନ୍ତାଧାରା। ତାପରେ ଚିକି କହିବ କି, ହଁ ମୁଁ କରିବି। ଆଉ ରୋହିର ଏମିତି ଆବାଜ ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ ରୋହି। ତାପରେ ଚିକିର ରୋହିର ସବୁ ପୂର୍ବ କଥା ମନେ ପଡ଼େ, ଯାହା କର୍ମ କରିଥିଲା ଆଉ ରାମକୁ ଦେଇଥିବା ଧମକ ସବୁ ମନେ ପଡ଼େ। ରୋହି କହିବ କି ରାମକୁ, ଯଦି ମୁଁ ତମ ହାତରେ ତମ ଚିକିକୁ ମାରିପାରିଲି ତାହେଲେ ତମ ହାତରେ ଅନୁଜ ଅଙ୍କଲକୁ ମାରିବା ପାଇଁ ମୋତେ କେତେ ସମୟ ଲାଗିବ? ଏମିତି ସବୁ ଚିକିର ସବୁ ମନେ ପଡ଼ିଯାଏ, ରୋହି ଯାହା ଯାହା ପୂର୍ବରୁ କ୍ରାଇମ୍ କରିଥିଲା ଆଉ ରାମକୁ ଯେଉଁ ଧମକ ଦେଇଥିଲା। କେବଳ ଗୋଟେ ଥର ନୁହେଁ, ଯେତେ ଥର ତୁ ମୋ ରାସ୍ତାରେ ଆସିବୁ ମୁଁ ତୋର ସର୍ବନାଶ କରିକି ହିଁ ରହିବି। କ'ଣ ସେତେବେଳେ ତୁ ମୋ ରାମ, ମୋ ଘର, ମୋ ପରିବାର କହୁଛୁ? ହାଁ, ନା ଏ ଘର ତୋର କେବେ ଥିଲା ନା କେବେ ହବ। ତୋ ଆଗରୁ ଏ ଘର ଚିକିର ଥିଲା, ଆଉ ତା ଆଗରୁ ତୋ ଆଈଙ୍କର ଥିଲା, ଆଉ। ତା ଆଗରୁ ତାଙ୍କ ଶାଶୁଙ୍କର ଥିଲା, ଆଉ ତା ଆଗରୁ ଆଉ କାହାର ଥିଲା। ତାପରେ ସେ କି ପୁଣି ରୋହିକି ଚିହିଁକି ଯାଏ, ଆଉ ପୁଣି ରୋହିକି ରୋହି ପଡ଼ିଯାଏ। ପୁଣି କହିବ କିଛି କି ଏ ଘର କେବେ ବଦଳିବନି, ମନେ ରଖିଥା। କିନ୍ତୁ ଏ ଘରର ମାଲିକେ ନା ସବୁବେଳେ ବଦଳୁଥିବେ, ବୁଝିଲୁ? ଯେମିତିକି ଏ ଘର ଏବେ ମୋ ନାଁରେ ଅଛି, ବୁଝିଲୁ ନା ନାହିଁ? ଆଉ ଏକଥା ଯେତେ ଜଲ୍ଦି ତୁ ବୁଝିଯିବୁ, ତୋ ପାଇଁ ସେତେ ବହୁତ ଭଲ ହେବ। ନହେଲେ ତାପରେ ରୁହି କହିବ କି, ରୁହି ପଡ଼ିଗଲା ପରେ କହିବ କି, how dare you talk to my life this. ଏ କହି ଚିକିକୁ ଠେଲି ଦିଏ। ଆଉ ତୁ କ'ଣ ଭାବୁଛୁ ନିଜକୁ? ହାଁ, ତୁ ଚିକି ବୋଲି ତତେ ମୁଁ ଡରିଯିବି ଭାବୁଛି ନା କ'ଣ? ହଁ, ଏହା ଶୁଣି ତୁ ନା ମୋର କିଛି କରିପାରିବୁ ଚିକି। ଅଲରେଡ଼ି ତତେ ମୁଁ ଥରେ ମାରିସାରିଛି, ଦରକାର ପଡ଼ିଲେ ପୁଣି ତତେ ମାରିବାକୁ ମୋତେ ନା ବେଶୀ ସମୟ ଲାଗିବନି, ବୁଝିଲୁ? ତୁ ମୋତେ ଚିହ୍ନିନୁ ଚିକି, ମୁଁ କ'ଣ କରିପାରେ ତୋରେ। ତାପରେ ଚିକି କହିବ କି, କ'ଣ କରିବୁ ତୁ? ତୁ ମୋର କିଛି କରିପାରିବୁନି, ବୁଝିଲୁ? ମୋର ତୁ କିଛି କରିପାରିବୁନୁ। ତୋ ରାସ୍ତା ମୁଁ ଏବେ ସଫା କରିବାକୁ ଯାଉଛି ରୁହି, ତୁ ଖାଲି ଦେଖିଯା। ତାପରେ ରୁହି କହିବ, ଆଚ୍ଛା ତୁ କ'ଣ କରିବୁ? ତୁ ମୋର କିଛି କରିପାରିବୁନି। ବାସ୍, ରୁହି ଆଉ ଚିକି ଏମିତି ଚ୍ୟାଲେଞ୍ଜ ଦିଆଦି ହୁଅନ୍ତି। ତାପରେ ପୁଣି ଚିକି କହିବ କି, ତା ମାନେ ତୁ ଚିକିକୁ ମର୍ଡ଼ର କରିଛୁ? ଚିକିର ଏଭଳିଆ କଥା ଶୁଣି ରୁହିକି ସକ୍ ଲାଗିଯାଏ। ଚିକି ପୁଣି କହିବ କି, thank you so much confess କରିଥିବାରୁ। ହେଲେ ଏତେ ବଡ଼ ପାପ କରିସାରିବା ପରେ ତୁ ଏ ଘରେ ମୋ ସାମ୍ନାରେ ଠିଆ ହୋଇ କଥା ହେଉଛୁ? ତତେ ତ ଏବେ ଜେଲରେ ରହିବା କଥା ନା? ଏତେ ବଡ଼ କ୍ରାଇମ୍ କରି ପୁଣି ଏ ଘରେ ଠିଆ ହେଇଛୁ? ତାପରେ ରୁହି କହିବ କି, ମାଇ ଡିଅର୍ ଲାଙ୍ଗୁଏଜ୍ ବ୍ଲଡ଼ି, ଯଦି ଥରେ ମୁଣ୍ଡଟା ସଟକି ଗଲା ନା, ତାହେଲେ ତତେ ଏ ଘରେ କ'ଣ, ଇଣ୍ଡିଆରେ ବି ରଖେଇଦେବିନି। ଆଉ ତତେ ମୁଁ ସିଧା ଆମେରିକା ପଠେଇଦେବି, ବୁଝିଲୁ? ତାପରେ ଚିକି କହିବ କି, ଗୋଟେ ମିନିଟ୍, ଗୋଟେ ମିନିଟ୍, ତୁ ଆଗ ଡିସାଇଡ଼୍ କର ମୋ ଘର କେଉଁଠି, ଇଣ୍ଡିଆରେ ନା ଆମେରିକାରେ? ହାଁ, ତୁ କ'ଣ ଡିସାଇଡ଼୍ କରିବୁ? ହାଁ, ତୁ ତ ଏ ପର୍ଯ୍ୟନ୍ତ ଜାଣିନୁ ମୁଁ ଚିକି ନା ଦୁର୍ଗା। ଦର୍ଶକ ବନ୍ଧୁ, ରୁହି କେମିତି ଚିକିର ଜାଲରୁ କେମିତି ମୁକୁଳିବ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତୋରି ପାଇଁ ସିରିଏଲର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।